ନମସ୍କାର ଦର୍ଶକ ବନ୍ଧୁ, ଏଇଠି ଆମେ ଦେଖିପାରୁଛେ ଷ୍ଟିଲ୍ର ଗୋଟେ ଝରକା ତିଆରି ଚାଲିଛି। ଏଇଟା ହେଉଛି 304 ଗ୍ରେଡ଼୍ର ଷ୍ଟିଲ୍। ଦେଖିପାରୁଛେ ତା ଫିନିସିଂ ବହୁତ ଭଲ କାମ ହେଇଛି, ଫିନିସିଂ କାମ ବହୁତ ଭଲ ଭାବେ ହେଇଛି। ଆମ ଏଇଟା କଟକ ବଏଲ୍ସ ମଜା ପାଖରେ ଆମ କମ୍ପାନୀ ଉପସ୍ଥିତ ଅଛି। ଯେକୌଣସି ଆପଣ ଅର୍ଡ଼ର, ରେଲିଂ, ଷ୍ଟିଲ୍ ଗେଟ୍, ଝରକା, ସବୁ ପ୍ରକାର କାମ ଏଠି ବନା ହେଉଛି। ଦେଖିପାରୁଥିବେ ଆଉ କଣ୍ଟାକ୍ଟ ନମ୍ବର ଆପଣ ଡିସ୍କ୍ରିପ୍ସନ୍ରେ ଦିଆହେଇଛି, ଚେକ୍ କରିକି।